ଆଜ୍ଞା ନମସ୍ତେ, ମୋ ନାଁ ପ୍ରାଞ୍ଜଲ ପାତ୍ର, ମୁଁ 20 ଇୟର୍ସ ଓଲ୍ଡ, ବିଜ୍ଞାନ ଇଣ୍ଟରନ୍ୟାସନାଲ ଡିଗ୍ରୀ କଲେଜରୁ ମୁଁ ଗ୍ରାଜୁଏସନ୍ ସରିଛି। 5 ଡେଜ୍ ଆଗରୁ ମୋତେ 5-10 ଡେଜ୍ ଆଗରୁ ମୋତେ ଏଇଟା ଶୁଣିବାକୁ ମିଳିଲା ଯେ ମୁଁ ସେମିଫାଇନାଲିଷ୍ଟରେ ସିଲେକ୍ଟେଡ଼ ହୋଇଛି। ଆର ମିଶିକି 3ଟା ରାଉଣ୍ଡ ହୋଇଥିଲା। ଫାର୍ଷ୍ଟ ରାଉଣ୍ଡରେ ନିଜ ପିକ୍ ସିଲେକ୍ସନ୍ ଥିଲା। ସେକେଣ୍ଡ ରାଉଣ୍ଡରେ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ଥିଲା। ତାପରେ ମୁଁ ସିଲେକ୍ଟେଡ଼ ହୋଇକି ଶର୍ଟଲିଷ୍ଟେଡ଼ ହୋଇଥିଲି। ତାପରେ ମୁଁ ସେମିଫାଇନାଲିଷ୍ଟରେ ଡିକ୍ଲେୟାର ଯେବେ ହେଲି, ଯେବେ ମୁଁ 3rd କ୍ୱେଶ୍ଚିନ୍ ରିପ୍ଲାଏ ଦେଇଥିଲି। ଟୋଟାଲ ଇଣ୍ଡିଆରେ 147 ଜଣ ସେମିଫାଇନାଲିଷ୍ଟ ହୋଇଛନ୍ତି। ଆପଣ ଜାଣିପାରୁଥିବେ ଯେଉଁ ପ୍ରକାର କୋଭିଡ଼ର କେସେସ୍ ବହୁତ ବେଶୀ ବଢ଼ୁଛି, ତ ସେଥିପାଇଁ ଏ ଯେଉଁ ଶୋଟା ଏକ୍ସଟେଣ୍ଡ ହୋଇପାରିବ, ବଟ୍ କ୍ୟାନସଲ୍ ହେବନି। ଆଉ ଏଇଟା ଅଣ୍ଡର କୋଭିଡ଼ ରୁଲ୍ସରେ ଚାଲିବ। ଏ କ୍ୱେଶ୍ଚିନ୍ସ ଯାକ ଆବାଉଟ୍ ଲାଇଫ୍ ଥିଲା, ସେ ଲାଇଫ୍କୁ ନେଇକି କ୍ୱେଶ୍ଚିନ୍ ଥିଲା, ମୁଁ ସବୁ ରିପ୍ଲାଏ ଦେଇଛି। ଆଜ୍ଞା, ମୁଁ ବହୁତ ଖୁସି ଅଛି। ମୋତେ ଏଥିପାଇଁ ବି ଖୁସି ଲାଗୁଛି କି ମିଷ୍ଟର ପଙ୍କଜ କୁମାର ପାତ୍ର, ମିସ୍ ପ୍ରତିମା ରାହୁଲଙ୍କୁ ମୁଁ ପ୍ରାଉଡ଼୍ ଫିଲ୍ କଲିଣି। ଆଉ ମୁଁ ତାଙ୍କ ପାଇଁ ବହୁତ କିଛି କରିବାକୁ ଚାହୁଁଛି। ସୋ ଟିକେ ତାଙ୍କୁ ଖୁସି ମିଳିଲା, ମୋତେ ବହୁତ ଖୁସି ଲାଗିଲା। ସୋ ପ୍ୟାରେଣ୍ଟସ୍ ନଥିଲେ ମୋ ଲାଇଫ୍ କିଛି ବି ନାହିଁ, ବିକଜ୍ ଅଫ୍ ଦେମ୍ ଆଇ ଏମ୍ ହିଅର୍। ଆଉ ନିଜ ଆକ୍ଟିଙ୍ଗ କ୍ୟାରିୟର୍ ବି ମୁଁ ସେମିତି ନିଜ ଡେଡିକେସନ୍ ଦେବି, ମୋତେ ବଲିଉଡ଼ ଆକ୍ଟ୍ରେସ୍ ହେବାକୁ ବହୁତ। ଆକ୍ଚୁଆଲି ଛୋଟବେଳରୁ ମୁଁ ବଲିଉଡ଼ ମୁଭି ମୋତେ ବହୁତ ପସନ୍ଦ, ବଲିଉଡ଼ କୁଇଜ୍ ବି ମୁଁ ଦେଇପାରିବି, ମୋତେ ବହୁତ ପସନ୍ଦ। ଆଉ ଯେବେ ଫାର୍ଷ୍ଟ ମୁଭି ମ୍ୟାମ୍ ଦୀପିକା ପାଦୁକୋନେ ଯେବେ ଫାର୍ଷ୍ଟ ମୁଭି ହେଇଥିଲା ଓମ୍ ଶାନ୍ତି ଓମ୍, ସେବେ ଡ୍ୟାଡ୍ ତାଙ୍କ ଲୁକ୍ ଦେଖିକି, ସୋ ସି ଇଜ୍ ମାଇ ଇନ୍ସପିରେସନ୍। ମୁଁ ତାଙ୍କଠୁ ଶିଖିଲି ମଡେଲିଂ, ଫାର୍ଷ୍ଟ ତାଙ୍କେ କରିଥିଲେ, ଦେନ୍ ତାପରେ ବଲିଉଡ଼ରେ ଏଣ୍ଟ୍ରି କଲି। ଫାଇନାଲ୍ କିଛି ଏବେ ଡିକ୍ଲେୟାର୍ ହୋଇନି, ଲକ୍ଡାଉନ୍ ପରେ ଡିକ୍ଲେୟାର୍ ହେବ, କାହିଁକିନା କେସେସ୍ ବହୁତ ବଢ଼ୁଛି, ଆଉ ମୁମ୍ବାଇ ଦିଲ୍ଲୀରେ ତ କରୋନା କେସେସ୍ ବହୁତ ବଢ଼ୁଛି। ସୋ ଆମକୁ ସେଫ୍ ରହିବାକୁ ପଡ଼ିବ। ଫାଇନାଲ୍ ପାଇଁ ମୁଁ ଚବି ଗର୍ଲ ଅଛି, ସୋ ମୋତେ ଟିକେ ନିଜକୁ ମେଣ୍ଟେନ୍ କରିବାର ଅଛି, ମୋ ଫିଗର୍ ବି ମୋତେ ମେଣ୍ଟେନ୍ କରିବାର ଅଛି, ଏମିତି ଏକା କି ମିସ୍ ଇଣ୍ଡିଆ ବନିଯାଉନି। ସୋ ନିଜ ପର୍ସନାଲିଟି ଆହୁରି ଡେଭଲପ୍ କରିବାର ଅଛି, ମୋତେ ନିଜକୁ ଆହୁରି ବେଟର୍ କରିବାର ଅଛି ଫାଇନାଲ୍ସରେ ଯିବା ପାଇଁ। ସୋ ବହୁତ ଟଫ୍ ଅଛି, ବଟ୍ ଆଇଲ୍ ଟ୍ରାଏ ମାଇ ବେଷ୍ଟ। ଫ୍ୟୁଚର୍ ପ୍ଲାନ୍, ବଲିଉଡ଼ ଆକ୍ଟ୍ରେସ୍ ଜଣେ ଅଛି, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ବଟ୍ ଏଇଟା ତା ମାନେ ଏଇଟା ନାହିଁ କି ମୁଁ ଏଜୁକେସନ୍କୁ ଛାଡ଼ିଦେବି। ନିଜର ଜବ୍ ରହିଲାନି ତ ବଲିଉଡ଼ରେ ଏଣ୍ଟ୍ରି କରି କିଛି ଫାଇଦା ନାହିଁ, ନିଜ ବ୍ୟାକ୍ବୋନ୍ ରହିବାର ବହୁତ ଜରୁରୀ। ମୋ ପାଠ ବି ଏବେ ମାଇକ୍ରୋବାୟୋଲୋଜି ପରେ ଲେକ୍ଚରସିପ୍ କରିବି ମୁଁ। ତାପରେ ସାଙ୍ଗେ ସାଙ୍ଗେ ମୁଁ ଅଡିସନ୍ସ ଦେଉଥିବି, ଯେତେ ମୁମ୍ବାଇରେ ଅଡିସନ୍ ଆସିବ ନିଜର ବେଷ୍ଟ ଦେବି, ଅଡିସନ୍ ଯେତେଟା ହେବ ମୁଁ ସେତେଟା ଆଟେଣ୍ଡ କରିବି, ପାଠ ବି ଇଆଡ଼େ କଣ୍ଟିନ୍ୟୁ କରିବି, ଜବ୍ ବି ଥିବ। ଧୀରେ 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 ନିଜେ ମୁଁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହୋଇଯିବି, ମୋ ପଇସାରେ ମୁଁ ନିଜେ ଫଟୋ ସୁଟ୍ କରିବି, ମୋ ପଇସା ନିଜ ଘର କିଣିବି, ନିଜ ଗାଡ଼ି କିଣିବି, ଇଣ୍ଡିଆକୁ ପ୍ରାଉଡ଼୍ କରିବି। ବାପା ଯେତିକି ସପୋର୍ଟ କରୁଛନ୍ତି ସେଇଟା ତ କିଏ ବି କରିନାହାନ୍ତି, ମୋ ପାଇଁ ମୋ ଭଗବାନ ତ ବାପା ମାଆ, ଯଦି ତାଙ୍କେ ନଥାନ୍ତେ ତ ଆଇ ଏମ୍ ନଥିଙ୍ଗ। ସୋ ଆକ୍ଟିଙ୍ଗ ମୋ ପ୍ୟାସନ୍, ବଲିଉଡ଼ ଥାଉ କି ଅଲିଉଡ଼ ନିଜର ବେଷ୍ଟ। ହଁ, ଟଲିଉଡ଼ ମୋ ଫେଭରେଟ୍, ଖାସ କରିକି ରାମଚରଣ, ଅନୁଷ୍କା ଶେଟ୍ଟି, ତ ମୋତେ ବହୁତ ପସନ୍ଦ ଟଲିଉଡ଼। ନିଶ୍ଚିତ ଭାବରେ ଜଣେ ବାପା ହିସାବରେ ମୋତେ ବହୁତ ଗର୍ବ, ଏବଂ ବିଶେଷ କରି କୋରାପୁଟ ଜିଲ୍ଲା ପାଇଁ ବି ଗର୍ବ। ଗୋଟିଏ କଥା, କୋରାପୁଟ ଜିଲ୍ଲାର ଯେଉଁ ପ୍ରତିଭା ଅଛି, ଆଗରୁ ବି କଥା ଶୁଣିଥିଲୁ, ଏଇଟା ପ୍ରମାଣିତ ହୋଇଛି। ତେଣୁ କୋରାପୁଟିଆ ସବୁ ବାପାଙ୍କର ମୁଁ ଭାବୁଛି ଏଇଟା ହେଉଛି ଗର୍ବର ବିଷୟ, ଯେ କୋରାପୁଟ ସବୁ ଯେମିତିକା ଉପରକୁ ଯାଆନ୍ତୁ, ସବୁ କୃତି ସେମାନେ ଦେଖାନ୍ତୁ, ପ୍ରତିଭା ଦେଖାନ୍ତୁ, ଏବଂ ସେଇଭଳି ଭାବରେ ମୁଁ ମଧ୍ୟ ବେଶୀ ଗର୍ବ କରେ।